ଏଇଟା ବହୁତ ଭଲ କଥା ଏବଂ ଶୁଭ କଥା ଏବଂ ଆମର କିଶୋର କ୍ଲବର ଆମ ନିମପୁର ମୌଜାରେ ଏଇଭଳିଆ ଅନୁଷ୍ଠାନ ଅଛି, ଯିଏକି କିଶୋର କ୍ଲବ, ଯାହାଦ୍ୱାରା ପ୍ରତିବର୍ଷ ଆମର କ୍ଲବରେ ଏ ଯେଉଁ ଆଖି ପରୀକ୍ଷା କରାଯାଉଛି, ରକ୍ତଦାନ ଶିବିର କରାଯାଉଛି ଏବଂ ଅଙ୍ଗଦାନ ବି ଶିବିର କରାଯାଇକି କରାଯାଇଅଛି ଏବଂ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ 60 ବର୍ଷ, 65 ବର୍ଷ ହେଲା ହେଇ ଆସୁଅଛି। ଏବଂ ଆଜି ଯେଉଁ ଆମର ରୋଟାରୀ କ୍ଲବ ଏବଂ କିଶୋର କ୍ଲବର ଆନୁକୂଲ୍ୟରେ ଯେଉଁ I ଶିବିରଟା କରା ଆଖି ଶିବିରଟା କରାହେଇଛି, ସେଇଟା ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ୟା ଦ୍ୱାରା ଆମ ଗ୍ରାମବାସୀର ସମସ୍ତ ଲୋକମାନେ ବହୁତ ଉପକୃତ ହୋଇଛନ୍ତି, ଏବେ ହେବେ ଏବଂ ମାଗଣାରେ ମୋତିଆବିନ୍ଦୁ ଅପରେସନ୍ କରାଯାଉଛି ଏବଂ ରୋଟାରୀ କ୍ଲବ ତରଫରୁ ମାଗଣା ଚଷମା ବି ଦିଆଯାଉଛି। Jari Panda, President, Rotary Club of Cuttack Golden Star, Cuttack. ଆମ ରୋଟାରୀ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଆମେ ରୋଟାରୀ କ୍ଲବ ତରଫରୁ I camp, dental camp, ଏମିତି ବହୁ ପ୍ରକାରର ସ୍ୱାସ୍ଥ୍ୟ ଶିବିର ଆମେ ଅନୁଷ୍ଠାନ କରୁଛୁ। ଯେଉଁ ସ୍ୱାସ୍ଥ୍ୟ ଶିବିର କରୁଛୁ, ସେଥିରେ ଲୋକମାନଙ୍କୁ ମାଗଣା ଚିକିତ୍ସା ଆଉ ମାଗଣା ଔଷଧ, ମାଗଣା ଚଷମା ବି ବଣ୍ଟନ କରାଯାଉଛି। ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ହୋଇଛି, ସେ ମୋତିଆବିନ୍ଦୁ ଟ୍ରେସ୍ ହେଲା ପରେ ଆମେ ସେମାନଙ୍କୁ ବର୍ତ୍ତମାନ ଆମ ରୋଟାରୀ ତରଫରୁ ଗାଡ଼ି ଆଣି ତାଙ୍କୁ ଆଜି ନେଇକି ଯିବୁ। ତାଙ୍କର ଆଜି ଇଭିନିଂରେ ଅପରେସନ୍ କରାଯିବ, ରାତିରେ ସେଠି ରହିବେ ଏବଂ ସକାଳୁ ପୁଣି ସେମାନଙ୍କୁ ଆଣିକରି ଆମେ ଏଇ ଜାଗାରେ ତାଙ୍କୁ ଛାଡ଼ିବୁ। ଆଉ ତାର ପୁରା ତତ୍ତ୍ୱାବଧାନ ରୋଟାରୀ କ୍ଲବ ବହନ କରିବ। ଏଇ ଯେଉଁ ଯିବ, ଏଇଟା ଜେପିଏମ୍ ରୋଟାରୀ I hospital, CDA ଯେଉଁ ଅଛି, ସେଇ ଜାଗାରେ କରାଯିବ। ଆଜି ଆମେ 9ଟା ବେଳୁ ଅପରେସନ୍ ଆରମ୍ଭ କରିଛୁ, ଏଇ 9ଟା ବେଳୁ ଟ୍ରିଟମେଣ୍ଟ ଆରମ୍ଭ କରିଛୁ। 9ଟା ବେଳୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଉପରେ ପେସେଣ୍ଟ ଆସିଲେଣି ଏବଂ ସମସ୍ତଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି। ଚାଲିବା ପରେ 30 ପେସେଣ୍ଟରୁ ଉପରେ ମୋତିଆବିନ୍ଦୁ ଟ୍ରେସ୍ କରାହେଇଛି ଏବଂ ତା ଦେହରୁ କିଛି ମୋତିଆବିନ୍ଦୁ ଲୋକ ସେ ତାଙ୍କର ଘରୁ ପରମିସନ୍ ପାଇଁ ମାଗୁଛନ୍ତି ଆଉ କିଛି ଲୋକ ଏଗ୍ରି କରିଛନ୍ତି, ଯେଉଁମାନେ ଆଜି ଇଭିନିଂରେ ଯାଇ ଅପରେସନ୍ ହୋଇ କାଲି ଇଭିନିଂରେ ଫେରିବେ। ତେଣୁ ଆଜି ଯେମିତି ଆମେ ସହରାଞ୍ଚଳକୁ, ଜଗତପୁର ଏକ ସହରାଞ୍ଚଳ, କିନ୍ତୁ ସହରାଞ୍ଚଳରେ ବହୁତ ବସ୍ତି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଠିକ୍ ପହଞ୍ଚି ପାରୁନି। ତେଣୁ ସେଠି ଆମ ରୋଟରୀ ତରଫରୁ ଆମେ ସେମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରୟାସ ଜାରି ରଖିଛୁ। ଧନ୍ୟବାଦ।